ସାପ ଏବଂ କାଉର କାହାଣୀ। ଦିନେ ସକାଳେ କାଉ ବହୁତ ଖୁସି ଥିଲା, ସେ ମା ହେବାକୁ ଯାଉଥିଲା। କା କା କା, ମୁଁ ମା ବନିବାକୁ ଯାଉଛି, ଏଇଟା ମୋ ଜୀବନର ବହୁତ ଖୁସିର ଦିନ ଅଟେ। ସେଇ ଗଛ ମୂଳରେ ଗୋଟିଏ ସାପ ତାର ଘର ବନେଇଥିଲା। ସାପ କାଉର ସବୁ କଥା ଶୁଣୁଥିଲା ଆଉ କାଉର ଅଣ୍ଡାକୁ ଖାଇବା ପାଇଁ ଭାବିଲା। କାଉ ତାର ଅଣ୍ଡାକୁ ଛାଡ଼ି ଖାଦ୍ୟ ସଂଗ୍ରହ କରିବା ପାଇଁ ଗଲା। ସାପ ଦେଖିଲା କାଉ ତା ବସାରେ ନାହିଁ। ସାପ କହିଲା, ମା କାଉ ତ ଚାଲିଗଲା, ଆଉ ମୁଁ କାଉ ବସାକୁ ଯାଇ ସବୁ ଅଣ୍ଡା ଖାଇଦେବି। ସାପ ଗଛକୁ ଚଢ଼ିଯାଇ କାଉର ସବୁ ଅଣ୍ଡା ଖାଇଦେଲା। ଅଣ୍ଡା ଖାଇସାରି ସାପ ସେଠାରୁ ଚାଲିଗଲା। କିଛି ସମୟ ପରେ କାଉ ଉଡ଼ି ଉଡ଼ି ସେଠାକୁ ଆସିଲା, କିନ୍ତୁ ତା ବସାକୁ ଆସି ଦେଖେ ତ ତାର ଅଣ୍ଡା ନାହିଁ। ସେ ମନ ଦୁଃଖ କରି ବସିଗଲା ଆଉ ସାପ ପାଖକୁ ଗଲା, ପଚାରିଲା, ତମେ ମୋର ଅଣ୍ଡାକୁ କେହି ନେଇଯିବାର ଦେଖିଛ? ନା ମାତା କାଉ, ମୁଁ ତ ଶୋଇଥିଲି, ମୁଁ କେମିତି ଦେଖିବି। କିଛି ଦିନ ପରେ କାଉ ପୁଣି ଅଣ୍ଡା ଦେଲା ଆଉ ସାପ ପୁଣି ଖାଇଲା। ଦିନେ କାଉ ଦେଖିଲା ସାପ ତୋର ଅଣ୍ଡା ସବୁ ଖାଉଛି। ତୁମେ ବହୁତ ଖରାପ ଅଟ, ତୁମେ ମୋର ସବୁ ଅଣ୍ଡା ଖାଇ ଦେଉଛ। ମୋତେ ବହୁତ ଭୋକ ଲାଗିଥିଲା, ସେଥିପାଇଁ ତମର ଅଣ୍ଡା ସବୁ ଖାଇଦେଲେ, କିନ୍ତୁ ତମେ ମୋର କିଛି ବି କରିପାରିବ ନାହିଁ। ମୁଁ ତୁମର ଆଗକୁ ମଧ୍ୟ ଏମିତି ଅଣ୍ଡା ଖାଇବି। କିଛି ଦିନ ପରେ କାଉ ସାପକୁ ଗୋଟିଏ ସବକ ଶିଖାଇବାକୁ ଭାବିଲା। ଅଣ୍ଡା ଯେମିତି ଦେଖିବା ନାହିଁ ସେମିତି ପଥର ବନାଇଲା ଆଉ ତାର ବସାରେ ରଖିଦେଲା। ଆଉ କାଉ ସେ ଅଣ୍ଡା ଉପରେ ବସିଗଲା। ସାପ ଦେଖିଲା କାଉ ବସାରେ ପୁଣି ଅଣ୍ଡା। ଯେତେବେଳେ ମା କାଉ ତାର ବସା ଛାଡ଼ି ଚାଲିଗଲା, ସାପ କହିଲା, ଆଜି ପୁଣି ମୋତେ ଅଣ୍ଡା ଖାଇବାର ସୁଯୋଗ ମିଳିବ। କାଉ ଆସିବା ପୂର୍ବରୁ ଗଛ ଚଢ଼ିଯାଇ କାଉର ସବୁ ଅଣ୍ଡାକୁ ଖାଇଦେବି। ସାପ ପୁଣି କାଉର ସବୁ ଅଣ୍ଡାକୁ ଖାଇଦେଲା, କିନ୍ତୁ ସାପକୁ ଜଣାନଥିଲା ଏଇଟା ଅଣ୍ଡା ନୁହେଁ, ଏଗୁଡ଼ା ଅଣ୍ଡା ପରି ଦେଖିବା ପାଇଁ ପଥର ଅଟେ। ଯେତେବେଳେ ସାପ ପଥର ଗୁଡ଼ିକୁ ଖାଇଦେଲା, ତା ଗଳାରେ ପଥର ଗୁଡ଼ିକ ଅଟକି ଗଲା ଆଉ ସାପ ତଳେ ପଡ଼ିଗଲା ଆଉ ସାପ ସେଠାରେ ମରିଗଲା।